ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆସୁଛି ଆଉ ଏକ ଲଘୁଚାପ, ବର୍ଷିପାରେ ପୁଣି ବର୍ଷା। ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟର ବର୍ଷାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଆସନ୍ତା 14 ତାରିଖରେ ଲଘୁଚାପର ସୃଷ୍ଟି ସମ୍ଭାବନା ଅଛି। ଏବେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଏବେ ସବୁଆଡ଼େ ବନ୍ୟା ପାଣି ଅଛି। ବାୟୁମଣ୍ଡଳକୁ ବାଷ୍ପୀକରଣ ହେଉଛି। ଏଥିପାଇଁ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି ଯେ, ସୋମବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆଉ ମଙ୍ଗଳବାର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରବିବାର ଦିନ ଭୁବନେଶ୍ୱରରେ 21.6 ମିମି ବର୍ଷା ହେଉଥିଲା ବେଳେ ଜଗତସିଂହପୁର 19.4, ତାଲଚେର 15, ପାରଳାଖେମୁଣ୍ଡିରେ 8.4, ବାଲେଶ୍ୱରରେ 8.2 ବର୍ଷା ହୋଇପାରେ। ଧନ୍ୟବାଦ। ପଳେଇଲା, ମୁଁ କଣ କହୁଥାନ୍ତି? ଧନ୍ୟବାଦ। ନା ନା। ଧନ୍ୟବାଦ। ନା ନା।